ସାଙ୍ଗମାନେ କିଏ ଖାଇବା ଆସ। ଭାତ ଡାଲି ବାଇଗଣ ଭଜା ଆମ୍ବୁଲ ଦଳା ଏ ଆମ୍ବୁଲ ପାଗ ଆମ୍ବୁଲ କୋଉମାନେ ଭଲ ପାଆନ୍ତି କମେଣ୍ଟରେ କହିବେନି। ଏ ନାଉ ସନ୍ତୁଳା ସାଙ୍ଗମାନେ ମୁଁ କ'ଣ ଭଲ ଲାଗୁଛି କମେଣ୍ଟରେ କହିବେ, ମୁଁ ସେଇଟା କରିବି। ମୁଁ ସପୋର୍ଟ କରିବି ଟିକେ। ରିଲ୍ସ ଭଲ ଲାଗୁଛି ନା ଖାଇବା ଭଲ ଲାଗୁଛି ନା କେଉଁଟା ଦେଖିବା ଭଲ ଲାଗୁଛି ସେଇଟା କହିଲେ ମୁଁ ସେଇଟା କରିବି ଆପଣଙ୍କ ଇଚ୍ଛାରେ। ଡେଲି ବ୍ଲଗ୍ ଆଣିବି ଲଙ୍ଗ୍ ଭିଡ଼ିଓ। ଛାତ ଉପରେ ଖାଉଛି ଖରା କମିଗଲାଣି ଆଉ ଘରେ ପୁରା ପ୍ରବଳ ଥଣ୍ଡା ବରଫ ପଡ଼ିଲି ଘର। ସୁନ୍ଦର ଲାଗୁଛି ଛାତ ଉପରେ ଖରା ଟିକେ ଟିକେ ତାତି ଟିକେ ପକ୍କା ଟିକେ ଗରମ ଅଛି। ଛାତ ଆମ ଛାତ ଦେଖନ୍ତୁ ଫୁଲ ଗଛ ଲାଗିଛି। କେମିତି ଲାଗୁଛି ଫୁଲ ଗଛଟା କହିବେ।